ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ ମାନେ, ମୁଁ କାଲି ସନ୍ଧ୍ୟାରୁ ଆପଣମାନଙ୍କ ଭିଡ଼ିଓ ଆରମ୍ଭ କରିଥିଲି, ଆଜି ସକାଳ ଏବେ ମର୍ଣ୍ଣିଂ, ଚାଲନ୍ତୁ ଚା। ମୁଁ ଆଜି ମାଛ ତିଆରି କରିଛି, ମାଛ ଲଞ୍ଚ ଟାଇମ୍ରେ ଏଇଟା ମାଛ ମୁଁ ଧୋଇ ଦେଇକି ରଖିଛି, ଆହୁରି ସବୁ ଦେଇକି ତାକୁ ଓହ୍ଲାଇଲି, ଆଉ ଲୁଣ ଦେଇଦେଲି, ତାପରେ ହଳଦୀ ଦେଇଦେଲି, ତାକୁ ମାଛ ତରକାରୀ ଆଉ ଲଞ୍ଚ ଟାଇମ୍ରେ ତ ରୋଷେଇ ଟାଇମ୍ ତିଆରି କରୁଛି। ବହୁତ ଲାଇଫରେ ବହୁତ ମାନେ ବହୁତ କିଛି ଦେଖେଇଦେଇଛି ଲାଇଫରେ, ମାନେ ଦୁଃଖ ସୁଖ ସବୁ କିଛି, ଆଉ ଏବେ ବି ଲୋକ ପଛରେ ପଡ଼ିଛନ୍ତି, ଏବେ ବି ମାନେ କାହାକୁ ହୁଏତ ମୁଁ କଥା କହିବାଟା ବି ପସନ୍ଦ ଆସେନି, କାହାରିକୁ ମାନେ କିଏ କହେ ଏମିତି ମାନେ ବାହୁନି ହେବାକୁ ଲୋକ ବହୁତ ଅଛନ୍ତି, ସେଥିପାଇଁ ଆମକୁ ବହୁତ କିଛି ଦୁଃଖ ଲାଗେ। ଦେଖନ୍ତୁ ମାଛଟାକୁ ଏବେ ହାଜି ଦେଉଛି, ତ ମାଛ ଭଜା ମୋର ହୋଇଯିବ, ତା'ପରେ ଆପଣମାନଙ୍କ ସହିତ ମୁଁ ସେୟାର କରିକି ଦେଖନ୍ତୁ, ତ ଦୁଃଖ ବହୁତ କଷ୍ଟ ଲାଗେ, ମୁଁ ସେଥିପାଇଁ ବେଶୀ କିଛି କାହା ସହିତ କଥା ହେଇପାରେନି, ମାନେ ହେବାକୁ ଚାହେଁନି ମେନ୍ ହେଲା, ଆଉ କ'ଣ ବା କଥା ହେବ। ଦେଖନ୍ତୁ ମୋର ଭଜା ହେଇଗଲା ରେଡ଼ି।